ଘଟିବା ପାଇଁ ଯାଉଛି, ଯୋଉଟା କି ବହୁତ ବାଦ ବିବାଦ ମଧ୍ୟରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏହାକୁ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଶିଳାନ୍ୟାସ କରିବେ। ଆଉ କିଛି ସମୟ ପରେ ନରେନ୍ଦ୍ର ମୋଦି ଯାଇକି ସେ ଅଯୋଧ୍ୟାରେ ପହଞ୍ଚିବେ, ସେଠି ଭୂମି ପୂଜନ ଉତ୍ସବରେ ଯୋଗ ଦେବେ। ଆସନ୍ତୁ, ଏଇ ଏଇ ପରିପ୍ରେକ୍ଷୀରେ ଯଦି ଆମେ କହିବା, ମାନେ ମାନେ ଦେଶରେ ଥିବା ରାମ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦର ଲହରି ଖେଳିଯାଇଛି। ସବୁ ରାମ ଭକ୍ତ ମାନେ କିଭଳି ଭାବରେ ମାନେ ରାମ ମନ୍ଦିର ସୁରୁଖୁରୁରେ ହେବ ସେଥିପାଇଁ ପୂଜାର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଏ ହେଉଛି ନିରାକରପୁରର ରାମ ମନ୍ଦିର। ଏ ରାମ ମନ୍ଦିର ପରିସରରେ ବର୍ତ୍ତମାନ ରାମ ଭକ୍ତମାନେ ବସିଛନ୍ତି, ପୂଜାପାଠ କରୁଛନ୍ତି। କିଭଳି ଭାବରେ ମାନେ ସେଠି ଶିଳାନ୍ୟାସ ହେବ, ସୁରୁଖୁରୁରେ ହେବ, ସେ ସମ୍ପର୍କରେ ବର୍ତ୍ତମାନ ଆୟୋଜନ ଚାଲିଛି। ଆସନ୍ତୁ, କିଛି ରାମ ଭକ୍ତଙ୍କୁ ଆମେ ସିଧାସଳଖ ପଚାରିବା, ଆଜ୍ଞା କ'ଣ କହିବେ, ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇକି ଶିଳାନ୍ୟାସ କରିବେ, ଆପଣ କ'ଣ କହିବେ? ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆଜି ଶୁଭ ଦିନ ଆସିଛି। ହିନ୍ଦୁ ସମାଜର ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଭୂମି ପୂଜନ ଆୟୋଜନ ମୋଦିଙ୍କ ଦ୍ୱାରା ଅଯୋଧ୍ୟାରେ କରାଯିବ, ତେଣୁ ତାର ଶୁଭ ମନାସିବା ପାଇଁ ଏବଂ ମନ୍ଦିର କେମିତି ସୁରୁଖୁରୁରେ ହେବା ପାଇଁ ଧର୍ମଯାଜନ ସମନ୍ୱୟ ତରଫରୁ ଆଜି ଆମର ଏଠି ନିରାକରପୁର ରାମ ମନ୍ଦିର ପ୍ରାଙ୍ଗଣରେ, ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏଠି କାର୍ଯ୍ୟକ୍ରମ ଆମର ଆୟୋଜନ ଚାଲିଛି। ନିଶ୍ଚିତ ଭାବରେ ଆପଣ କେତେ ଖୁସି ଅଛନ୍ତି? ଆମେ ବହୁତ ଖୁସି ଅଛୁ, ଏବଂ ଭଗବାନ ରାମଚନ୍ଦ୍ର ଏବଂ ହନୁମାନଙ୍କର ଆଶୀର୍ବାଦ ରହୁ ଏବଂ ମନ୍ଦିର ଭଲ ଭାବରେ ସମାପନ୍ନ ହେଉ, ଏ ଆମର କାମନା। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ପଚାରିବା, ଆଜ୍ଞା ଆଜି ରାମ ମନ୍ଦିରର ଭୂମି ପୂଜନ ଉତ୍ସବ, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ? ଆଜିର ଦିନକୁ ଭାରତବର୍ଷର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ। ଏହା ସାରା ଜୀବନ ପାଇଁ ବିଶ୍ୱବାସୀଙ୍କ ପାଇଁ ଏହା ଅତି ଅବିସ୍ମରଣୀୟ ଦିବସ। ନିଶ୍ଚିତ ଭାବରେ ଏ ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ସବୁ ସବୁ ରାମ ଭକ୍ତଙ୍କ ମଧ୍ୟରେ ଖୁସିର ଲହରି ଖେଳାଯାଇଛି। ଆସନ୍ତୁ, ଆଉ ସିଧାସଳଖ ଆମେ ଯିବା ପଚାରିବା, ଆଜ୍ଞା କ'ଣ କହିବେ, ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ, ଆପଣ କେତେ ଖୁସି ଅଛନ୍ତି? ଆଜି ବହୁତ ଖୁସି, ଆମେ ଆଜି ଭାରତବର୍ଷର ଗୋଟେ ସୁବର୍ଣ୍ଣ ଯୁଗର ଆରମ୍ଭ ହେବାକୁ ଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁ, ଏଇ ଐତିହାସିକ ଦିନକୁ ଆମେ ସମସ୍ତେ ବହୁତ ଦିନ ଧରି ଅପେକ୍ଷା କରିଥିଲୁ, ତାହାର ଆଜି ବିଜୟ ହୋଇଛି। ଆଜି ପବିତ୍ର ଅଯୋଧ୍ୟା ମାଟିରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନରେ ତାଙ୍କର ପବିତ୍ର ମନ୍ଦିରର ଆଜି ପୁରୀ ଶିଳାନ୍ୟାସ ହେବାକୁ ଯାଉଛି, ଆମେ ସମସ୍ତେ ଖୁସି, ଅତ୍ୟନ୍ତ ଖୁସି ଆଜି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ଆସି ପଚାରିବା, ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଏଠି ଆପଣଙ୍କର ଏଇ ଯେଉଁ ଆୟୋଜନ କିଭଳି ଭାବରେ କରିଛନ୍ତି, ରାମ ରାମ ଜନ୍ମଭୂମି ପାଇଁ ଆଜି ଯେଉଁ ରାମ ମନ୍ଦିର ପାଇଁ ଯେଉଁ ଶିଳାନ୍ୟାସ ହେବ, ଆଜି ଆପଣ ଏଇ ନିରାକରପୁରରେ କିଭଳି ଭାବରେ ଆୟୋଜନ କରିଛନ୍ତି? ଦୀର୍ଘ ହିନ୍ଦୁ ଧର୍ମର ଦୀର୍ଘ 700 ବର୍ଷର ଯୁଦ୍ଧ ଆଜି ସମାପ୍ତ ହେବାକୁ ଯାଇଛି ଏବଂ ଆଜି ସମାପ୍ତ ହୋଇଛି, ସେଥିପାଇଁ ଆଜି ଦୁଃଖ ଲାଗୁଛି। କାହିଁକି ନା, ଯେତେବେଳେ କାରସବ ଗ୍ରାମରେ ଯାଇଥିଲୁ ସେ ଅଯୋଧ୍ୟା ମାନେ ରାମ ମନ୍ଦିର ଭାଙ୍ଗିବା, ବାବ୍ରି ମସଜିଦକୁ ଭାଙ୍ଗିବା ପାଇଁ, ସେତେବେଳେ ଆମେ ଯଦିଓ ଭାଙ୍ଗି ପାରିନଥିଲୁ କିନ୍ତୁ ସେଠି ଯାଇକି ସହଯୋଗ କରିକି ଆସିଥିଲୁ, ସେଇଟା ଆଜି ଦୁଃଖ ଲାଗୁଛି। ଏବଂ ସେଇଟା ଆଜି ଆଜି ପର୍ଯ୍ୟନ୍ତ ସେଇଟା ଦୁଃଖ ଲାଗୁଥିଲା, କିନ୍ତୁ ଆଜି ଆମକୁ ଏତେ ଖୁସି ଲାଗୁଛି, ଖୁସିରେ ମଧ୍ୟ ଆମର ଆଖିରୁ ଆନନ୍ଦର ଅଶ୍ରୁ ଝରି ପଡ଼ୁଛି। ହେ ରାମ, ହେ ରାମ, ହେ ରାମ, ଆଜି ଯେଉଁ 700 ବର୍ଷର ତପସ୍ୟା ହିନ୍ଦୁ ଧର୍ମ ଦେଖିଥିଲା, ଆଜି ତାହା ସକ୍ସେସ ହେବାକୁ ଯାଉଛି ଏବଂ ତାହା ସଫଳ ହେବା ପାଇଁ ଯାଉଛି। ସମସ୍ତଙ୍କୁ ମୋର, ସବୁ ହିନ୍ଦୁ ହିନ୍ଦୁ ଭାଇମାନଙ୍କୁ ମୋର ବିନମ୍ର ନମସ୍କାର। ଆଉ ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ହେବ ଏବଂ ରାମ ମନ୍ଦିର କେବେ କିପରି ଗଠନ କରାଯିବ, ତାହା ପାଇଁ ଆମେ ଗୁଣ୍ଡୁଚି ମୂଷା ଭଳିଆ କ'ଣ ସହଯୋଗ କରିପାରିବା, ମୁଁ ଏତିକି କେବଳ ଅନ୍ୟ ସମସ୍ତଙ୍କ ଅନୁଭବରେ। ଆଉ ଆସନ୍ତୁ, ଆଉ ଜଣେ ଭାଇଙ୍କର ଆମ ପ୍ରତିକ୍ରିୟା, ଭାଇ କ'ଣ କହିବେ, ନିରାକରପୁରରେ ଆପଣ ଆଜି ଯେଉଁ ଆୟୋଜନ କରିଛନ୍ତି, ଏ ଆୟୋଜନରେ କାର୍ଯ୍ୟକ୍ରମ ସବୁ କ'ଣ ଅଛି, ରାମ ମନ୍ଦିରର ଆଜି ପ୍ରତିଷ୍ଠା ହେଉଛି, ଆଉ ଆପଣମାନେ ରାମ ଭକ୍ତ ହିସାବରେ କେତେ ଖୁସି ଅଛନ୍ତି? ଯାହା ହଉ, ଖୁସିର ଖବର, ଆଜି 500 ବର୍ଷର ଅନ୍ତ ଘଟିଲା। ଆମର କରସେବକମାନେ ଯେଉଁ ବଳିଦାନ ଦେଇ ରାମ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ଅପେକ୍ଷା କରିଥିଲେ, ଆଜି ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାହାକୁ ଆଜି ସାକାର କରି ଭୂମି ପୂଜନରେ ଉପସ୍ଥିତ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଆମର ବିଶ୍ୱହିନ୍ଦୁ ପରିଷଦ, ବାକି ହିନ୍ଦୁ ମହାସଭା, ସମ୍ପୂର୍ଣ୍ଣ ଭାରତ ହିନ୍ଦୁ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଏ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା, ସମସ୍ତେ ଏକାଠି ହୋଇକି ଭଜନ କୀର୍ତ୍ତନ କରିବା ସହିତ ସନ୍ଧ୍ୟାବେଳେ ଦୀପ ଆଳତି କରିବା ପାଇଁ ଅନୁରୋଧ କରାଯାଇଛି ଏବଂ ସେହା କାର୍ଯ୍ୟକ୍ରମ ଚାଲିଛି। ଏଥିପାଇଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ବହୁତ ବହୁତ ଭାବରେ। ଆସନ୍ତୁ, ଆହୁରି କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କଠାରୁ ପଚାରିବୁ ଯିବା, ଆଜ୍ଞା କ'ଣ କହିବେ, ଆଜି
राम मंदिर भूमि पूजन उत्सव आपण केते खुशी अछंदी राम भक्त हिसाब बहुत खुशी वर्तमान बहुत दिन आम आशा करूँ हम कि न बोली जापारूँ जहाँ हूँ भगवान आज शुणी बहुत आम खुशी लगुच बहुत आनंद लगुच रामचंद्र दया ठाकुर जहाँ करे सब प्रेमर मंगलपाई करती आमर ठाकुर अच्छा आ बहुत दिन आम आशा करूँ हो जहाँ आज भारी बहुत खुशी निश्चित भाव आउ जो भाई की पचार भाई कौन कहे आज जो राम मंदिर मंदिर प्रतिष्ठा भूमि पूजन उत्सव आपण केते खुशी अच्छा एटी कार्यक्रम सब कौन आयोजन देखु भारत बर्षर हूँ गोटे हिंदू राष्ट्र एटी रावण को तार मानने जो कष्ट सीता चोरी कर नहीं लंका रखिदेला सेठ राम युद्ध कर उद्धार करते से आम देश एत असुरक्षित एत वर्ष बीतीगला कि आम देश राम मंदिर गोटे आज बहुत खुशी अच्छी आदारा कि धन्यवाद भी प्रधानमंत्री मोदी की जे कि प्रचेषार आज राम मंदिर भारत में आज भीति प्रस्तर स्थापन आज शिलान्यास होती मुझे बहुत खुशी निश्चित भाव में मैंने सबू राम भक्त बर्तमान खुशी माहौल खेली जा समस्ते आशा करम मंदिर सुरखुरी हम कि भाव में आज भूमि पूजन उत्सव मान ठीक हम ताक समस्त अपेक्षा कर आगामी दिन में राम मंदिर कि मानते यथाशीघ्र कि तापर से समस्त कामना कर देखा जाऊ आगामी दिन की ही अपेक्षा खोर्धार विक्रम केशरी साहू दरगस डॉट इन।